ସିଦ୍ଧି ଏବେ 23 ବର୍ଷର ହୋଇଗଲାଣି। ତା ପାଇଁ ଏବେ ସମ୍ପର୍କୀୟମାନେ ବାହାଘର ପ୍ରସ୍ତାବ ଆଣୁଛନ୍ତି। ହେଲେ ସିଦ୍ଧି ସମସ୍ତଙ୍କୁ ମନା କରିଦିଏ। ଥରେ ତା ବାପା ସୁରେଶ ସିଦ୍ଧିକୁ ପାଖରେ ବସାଇ କହିଲେ, ସିଦ୍ଧି, ଏକ ବହୁତ ଭଲ ପ୍ରସ୍ତାବ ତୁମ ପାଇଁ ଆସିଛି। ପୁଅ ବହୁତ ଭଲ ଚାକିରି କରିছে। ତୋର କିଛି ଅସୁବିଧା ହେବନି। ତୋର କାମ କରିବା କ'ଣ ଦରକାର? ସିଦ୍ଧି ପ୍ରଥମ ଥର ତା ବାପାଙ୍କୁ ଜବାବ ଦେଉଥିଲା। ସେ ତା ବାପାଙ୍କର ହାତକୁ ନିଜ ହାତ ଉପରେ ରଖି କହିଲା, ବାପା, ମୁଁ ମୋର ଜୀବନକୁ ମା ଭଳି କରିବାକୁ ଚାହୁଁନି। ମା ବି ଏକ ଝିଅ। ସେ କାହାକୁ ନିଜ ଘର କହିବ ଜାଣିପାରେନି। ସବୁବେଳେ ସମସ୍ତଙ୍କ କଥା ଚିନ୍ତା କରେ। ହେଲେ ତା କଥା କେହି ବି ଚିନ୍ତା କରନ୍ତିନି। ସେସବୁ କଥା ଛାଡ଼। ତମେ ଯେତେବେଳେ ରାଗିଯାଅ କି ତମ ଇଚ୍ଛା ମୁତାବକ କାମ ନହେଲେ ମା କାନ୍ଦିଲେ ତମେ କହିଦିଅ, ତମର ଯଦି ଏଠାରେ ଅସୁବିଧା ହେଉଛି ତମେ ତମ ବାପ ଘରକୁ ପଳାଅ। ଯଦି ମା କେବେ ତାଙ୍କ ବାପ ଘରକୁ ଯାଆନ୍ତି, ସମସ୍ତେ ଆସି କୁହନ୍ତି, ତୋ ଶାଶୁଘରକୁ କେବେ ଯିବୁ? ତୁ କ'ଣ ସେଠାରେ ଝଗଡ଼ା କରି ଆସିଛୁ? ସେଥିଲାଗି ବାପା, ମୁଁ ଚାହୁଁଛି ମୋ ରୋଜଗାରରେ ମୁଁ ଏକ ଘର କରିବାକୁ ଚାହୁଁଛି, ଯେଉଁଟାକି ମୋ ଘର ହେବ, କେବଳ ମୋର ହେବ। ନା ବାପ ଘର, ନା ଶାଶୁଘର। ମୁଁ କହୁନି ଯେ ମୁଁ ମୋ ଶାଶୁଘରେ ରହିବିନି, କିନ୍ତୁ ଯେତେବେଳେ ସେମିତି କିଛି ପରିସ୍ଥିତି ପଡ଼ିବ, ମୋର ରହିବାର ଠିକଣା ଥିବ। ସୁରେଶ ଆଜି ଝିଅ କଥାରେ ଚୁପ୍ ବସିଥାନ୍ତି। ସବୁ କଥାରେ ରାଗୁଥିବା ଲୋକଟି ଆଜି ଝିଅର କଥାରେ କିଛି ଉତ୍ତର ଦେଇପାରୁନଥାଏ। କାରଣ ତା ଝିଅ କିଛି ଭୁଲ କହୁନଥାଏ। ଆଜି ଏତେ ବର୍ଷ ପରେ ସେ ହୃଦୟଙ୍ଗମ କରିପାରୁଥାଏ ଯେ ସେ ତା ସ୍ତ୍ରୀ ଶ୍ରାବଣୀ ସହିତ ବହୁତ ଅନ୍ୟାୟ କରିଛି। ତାର ମନେ ପଡ଼ିଗଲା, ଶ୍ରାବଣୀ ସହିତ ତା ବାହାଘର ପରେ ସେ ଯେମିତି ଦୋଷ ଦେବା ପାଇଁ ଏକ ବସ୍ତୁ ପାଇଯାଇଛି। ଅଫିସ ଯିବା ପାଇଁ ଡେରି ହେଲେ କି କୌଣସି ଜିନିଷ ନ ମିଳିଲେ, ଖାଇବା ଡେରି ହେଲେ ସେ ରାଗିକରି ତା ସ୍ତ୍ରୀକୁ କୁହେ, ତମେ ସକାଳୁ ରାତି ଯାଏ ବସି ବସି କରୁଛ କ'ଣ? ମୋର କୌଣସି ଜିନିଷ ମୋତେ ମିଳୁନି। ଖାଇବା ସମୟରେ ମିଳିପାରୁନି। କେବଳ ଘର କାମ ବି ତମ ଦ୍ୱାରା ହୋଇପାରୁନି। ଏମିତି କିଛି ନା କିଛି ସେ ତା ସ୍ତ୍ରୀକୁ କହିଥାଏ। ହେଲେ ତା ସ୍ତ୍ରୀ କିଛି କୁହେନି। ସେମିତି ବଧିରଙ୍କ ଭଳି ସେ ଛିଡ଼ା ହୋଇଥାଏ। ଶ୍ରାବଣୀ ଚା ଦେବା ପାଇଁ ଆସି ଏକ କୋଣରେ ଛିଡ଼ା ହୋଇ ସବୁ ଶୁଣୁଥାଏ। ତାର ମଧ୍ୟ ମନେ ପଡ଼ିଗଲା, ତା ସ୍ୱାମୀର କଥା ଉପରେ ସେ ପ୍ରଥମେ ପ୍ରଥମେ ତ ବିରୋଧ କରୁଥିଲା, କିନ୍ତୁ ଏବେ ବାପା ମାଆର ଝଗଡ଼ାର ପ୍ରଭାବ ଝିଅ ଉପରେ ନ ପଡ଼ୁ ଭାବି ଚୁପ୍ ହୋଇଯାଏ। ତାକୁ ଅଧିକ ଖରାପ ଲାଗେ ଯେତେବେଳେ ଝଗଡ଼ା ଅଧିକ ହେଲେ ସୁରେଶ କହିଦିଏ, ମୋ ପାଖରେ ରହିବା କ'ଣ ଦରକାର? ଯାଇ ବାପ ଘରେ ରୁହ। ଦେଖିବା କେତେ ଦିନ ରଖିବେ। କିନ୍ତୁ ଯେଉଁ ବାପା ମା ଖୁଆଇ ପିଆଇ ପାଠ ପଢ଼ାଇ ଏତେ ବଡ଼ କଲେ, ସେ କ'ଣ ତାକୁ ଖାଇବାକୁ ଦୁଇଟା ଦେଇପାରିବେନି? ସେ ଯାଏନି, କାରଣ ସେ ଏଇ ବୟସରେ ତାଙ୍କ ଉପରେ ବୋଝ ହେବାକୁ ଚାହେଁନି। ତାପରେ ସାହି ପଡ଼ିଶାର ଟୁପୁଟାପ ସେ ସହିପାରିବନି। ତା ଛଡ଼ା ତା ଝିଅର ଭବିଷ୍ୟତ କ'ଣ ହେବ? ସେତେବେଳେ ତାଙ୍କ ଝିଅ ସିଦ୍ଧି କହିଲା, ବାପା, ତମେ କ'ଣ ଚାହୁଁଛ? ମା ଭଳି ତମ ଝିଅ ଜୀବନ ସାରା କଷ୍ଟ ପାଉ? କୁହ ବାପା। ସୁରେଶ କିଛି ନ କହି ସେଠାରୁ ପଳାଇଲା। କିଛି ସମୟ ପରେ ଆସି ତା ସ୍ତ୍ରୀ ପାଖକୁ ଯାଇ କହିଲା, ଶ୍ରାବଣୀ, ତମେ ମୋତେ କ୍ଷମା କରିଦେବ ଓ ସିଦ୍ଧିକୁ କହିବ, ସେ ଯଦି ଚାହୁଁଛି ନିଜେ ରୋଜଗାର କରି ତା ପାଇଁ ଏକ ଘର କରିବାକୁ, ସେ କରୁ। ମୁଁ ମଧ୍ୟ ତାକୁ ସାହାଯ୍ୟ କରିବି। ତାପରେ ବାହାଘର କଥା ଚିନ୍ତା କରିବା। ଝିଅ ବାପାଙ୍କୁ ବଦଳାଇଥିବାରୁ ଶ୍ରାବଣୀ ମନେ ମନେ ବହୁତ ଖୁସି ହେଲା।